ଯେ ସମାଜସେବୀ ଅଛନ୍ତି, କାଲି ଯିଏ କୋର୍ଟ ପରିସରରୁ ଆଣିଥିଲେ ଡିମ୍ପଲକୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ପ୍ରଥମ ଦିନରୁ ଏଠାକୁ ଆସିକି ବସିଛନ୍ତି, ଯେତେବେଳେ ପ୍ରଥମ ଦିନରୁ ଆସିଛନ୍ତି, ଯେତେବେଳେ ସେ ପ୍ରଥମେ କୋର୍ଟ ମାମଲା ଦାୟର କଲେ ମହିଳା ଥାନାରେ, ସେତେବେଳଠୁ ଟିକିଏ ଟିକିଏ ତ୍ରୁଟି ହେଇକି ଆସୁଛି, ତ ଆପଣ ଏହାକୁ କେମିତି ଦେଖୁଛନ୍ତି? କାଲି ଆପଣ କେଉଁ ପରିସ୍ଥିତିରେ ଯାଇକି ସେଠାକୁ ଆଣିଲେ? ଡିମ୍ପଲ ସିଏ ହେଉଛି ମୋର ଝିଅ, ଜନସାଧାରଣଙ୍କ ଝିଅ, ଓଡ଼ିଶାର ଝିଅ। ଆଚ୍ଛା, ଯେହେତୁ ଗୋଟେ ବଡ଼ ଦୁଃଖଦାୟକ, ଗୋଟେ ଝିଅକୁ ମାନେ ଏଇଠୁ ମୋ ପାଖରୁ ଆସିଲେ ମାନେ ଡାଇରେକ୍ଟ କହିଲେ ସଖି ସେଣ୍ଟର, ମାନେ ମୋର ଝିଅକୁ ମାନେ ନେ ବୋଲେ କିଛି ଅସୁବିଧା ନାହିଁ, ମୋତେ 10:30ରେ ନେବି, ନେଇକିରି ତୁମ ମାନେ ଯାହା କିଛି ହେବ ଗୋଟେ ଘଣ୍ଟେ 2 ଘଣ୍ଟା ଲାଗିବ, ମୁଁ ତାଙ୍କୁ ଝିଅକୁ ଆଣି ଛାଡ଼ିଦେବି। ଆଜ୍ଞା, ଝିଅଟା ଗୋଟେ ସକାଳୁ 10:00ରୁ ଗଲାଣି, ତାକୁ ଖାଇବାର ନାହିଁ, ପାଣି ଦିଏ ନାହିଁ, ଦେବାର ନାହିଁ, ନେବାର ନାହିଁ, କିଛି ନାହିଁ। ଠିକ୍ ଅଛି, ସେ 10:00ରୁ ଗଲେ, ଶୁଣାଣି ହେଲା 4 ବେଳେ, ତାପରେ ଆପଣ ଏଠୁ କେମିତି ଜାଣିଲେ, କେମିତି ଗଲେ? ଯେହେତୁ ମାନେ ମୋ ଝିଅ ସେ ମାନେ ଗୋଟେ ଫୋନ୍ କଲା, ମୋତେ ଅଲଗା କରି ରଖୁଛନ୍ତି, ଆଉ ମୋତେ ମୋ କାହା ସହିତ ମିଶିବାକୁ ଦେଉନାହାନ୍ତି। ମା, ମୋତେ ଏଠି ବହୁତ ମାନେ ଭୟଭୀତ ହେଲାଣି, କାହିଁକି ନା ସେଇଠି ଗୋଟେ ବହୁତ ପୋଲିସ ଅଛନ୍ତି, 35 ହବ ପୋଲିସ, ମୋତେ ଝିକାଝିକି କରୁଛନ୍ତି, ଟଣାଟଣି କରୁଛନ୍ତି, ଆଉ ତାପରେ ବି ଠେଲୁଛନ୍ତି, ପେଲୁଛନ୍ତି, ମାନେ ସିଏ ଆଜ୍ଞା କ'ଣ, ସିଏ କ'ଣ କ୍ରିମିନାଲ? ସିଏ ଗୋଟେ ମାନେ ଅଧିକାର ପାଇଁ, ତା ସ୍ୱାମୀ ପାଇଁ ଅଧିକାର ପାଇଁ ତା ଦାଣ୍ଡରେ ବସିଥିଲା, ସିଏ କାହିଁକି ଏଠିକି ଆସିଥାନ୍ତା? 22 ଦିନ ତାର ବାହାଘର ହେବ ବୋଲି କହିଥିଲେ, ବଧୁଭାଷରେ ଥିଲା ସେଟା, ଯେତେବେଳେ ବାହାଘର ବରଯାତ୍ରୀ 8 ସମୟରେ ଯେତେବେଳେ ନ ପହଞ୍ଚିଲେ, ସିଏ ଡାଇରେକ୍ଟ ମୋ ପାଖକୁ ଆସିଲା, ମା ମୋର ବାହାଘର ହେଇଥାନ୍ତା, ବାହାଘର ହେଲା ପରେ ମୋର ଏଇଠି ଆସ, ମୁଁ ମୋ ସ୍ୱାମୀ ପାଖକୁ ମୁଁ ଯିବି, ସେଇଠୁ ବାହାରିଲା, ମୁଁ ମୋର ଆଶ୍ରୟ ଲୋଡ଼ିଲା, ମୁଁ ତାକୁ ଧରିକି ଆସିଲି। ଏମିତି ଧାରଣା ଦେବେ ଆଗକୁ? ଏବେ ବର୍ତ୍ତମାନ ମୁଁ ଚାହୁଁଛି, ଯେଉଁମାନେ ଝିଅକୁ ଯେଉଁ ପ୍ରକାର ଟର୍ଚର ମେଣ୍ଟାଲି ପ୍ରେସର କଲା, ଏଇଠି ଆସି ସିଏ କାହିଁକି ଧାରଣା ବସିଥାନ୍ତା, କାହିଁକି ସଖି ସେଣ୍ଟର ନେଇଥାନ୍ତେ, କାହିଁକି ମାନେ ସେ କୋର୍ଟ ପରିସରରେ ମାନେ ଝିଅକୁ ଏତେ ହଇରାଣ କରିଥାନ୍ତେ? ଦୁଃଖ, ଯେହେତୁ ମାନେ ମୁଁ କହିବାକୁ ଚାହୁଁଛି, ଯଦି ଝିଅକୁ ଏ ପ୍ରକାର ମାନେ ଯଦି କାଲି କୋର୍ଟ ମାଧ୍ୟମରେ ଯଦି ନ୍ୟାୟ ମିଳିଯାଉଛି, ବହୁତ ମାନେ ଖୁସିର ବିଷୟ, ଯଦି ନ୍ୟାୟ ନ ମିଳୁଛି, ଏ ଧାରଣାରେ ଏଇଠି ବସିବୁ।